ବୈଦ୍ୟନାଥ ସାର୍, ଶୁଭଶ୍ରୀ ମ୍ୟାମ୍ ଏବଂ ମୋ ସାମ୍ନାରେ ଉପସ୍ଥିତ ମୋର ପ୍ରିୟ ଛାତ୍ରଛାତ୍ରୀ, ଗୁରୁ ପରମ୍ପରାର ଆଜି ଏକ ଦିବସ, ଯେଉଁଠି ଆମେ ଇତିହାସର ଜଣେ ସର୍ବଶ୍ରେଷ୍ଠ ଗୁରୁଙ୍କର ଜନ୍ମଦିବସ ପାଳନ କରୁଛେ। ଗୁରୁ ପରମ୍ପରା ଏକ ସଂସ୍କୃତିର ଶ୍ରେଷ୍ଠ ପାଳନ, ଆମେ ସମସ୍ତେ ଜାଣିଛେ। ମାଧ୍ୟମରେ ଜୀବନକୁ ବୁଝିବା ପାଇଁ ଚେଷ୍ଟା କରିଛେ। ମଧ୍ୟ ପାଠ ପଢ଼ୁଥିବା ଗୋଟିଏ ବହିର କେତୋଟି ପୃଷ୍ଠ ମାତ୍ର ନୁହେଁ, ତାହା ଗୋଟିଏ ଅଂଶ ବିଶେଷ ମାତ୍ର। ଜୀବନର ଅନେକ ସଫଳତା ଭିତରେ ଗୋଟିଏ ସର୍ବନିମ୍ନ ସଫଳତାକୁ ପାଇବା ପାଇଁ ତାହା ଗୋଟିଏ ମାଧ୍ୟମ। ଏବଂ କେମିତି କେଜାଣି ଗୋଟିଏ ପାଶ୍ଚାତ୍ୟ ଚେତନାର ଅଙ୍କୁରିତ ପ୍ରଭାବ ଭିତରେ ଆମେ ସେହି ବିଦ୍ୟାକୁ ପଢ଼ାଉଥିବା ମଣିଷମାନଙ୍କୁ ଗୁରୁ ଆଖ୍ୟା ଦେଉ, ସେମାନଙ୍କୁ ପୂଜା କରିବା ପାଇଁ ବା ସେମାନଙ୍କର ପୂଜନ ପ୍ରକ୍ରିୟା ଭିତରେ ଆମେ ଗୋଟିଏ ଗୁରୁ ଦିବସ ପାଳନ କରୁଛେ। କିନ୍ତୁ ଆମେ ଯଦି ଅତୀତକୁ ପର୍ଯ୍ୟାଲୋଚନା କରିବା, ଅତୀତର ଇତିହାସକୁ ଯଦି ଆମେ ଅନୁଧ୍ୟାନ କରିବା, ମୁଁ ଫେରିଯିବି ସେଇ ଯେଉଁଠି ମଣିଷ ଗୋଟିଏ ଯାଯାବର ଜୀବନଯାପନ। ମୋର ଯେତିକି ଗବେଷଣା ରହିଛି ସମାଜ ଉପରେ, ଜୀବନ ଉପରେ, କାରଣ ମୁଁ ଓଡ଼ିଆର ଛାତ୍ର ହେଲେ ମଧ୍ୟ ଗୋଟିଏ ସାମାଜିକ ସମାଜତତ୍ତ୍ୱକୁ ମୁଁ ସବୁବେଳେ ଅଧିକ ଗୁରୁତ୍ୱ ଦେଇଛି ମୋର ଗବେଷଣାର ପରିଧି ଭିତରେ। ତ ଏମିତି ଖୋଜିଲା ବେଳେ ଦିନେ ମନକୁ ଗୋଟେ ପ୍ରଶ୍ନ ଆସିଥିଲା ଯେ ଆମେ ଏତେ ପାଠ ପଢ଼ୁଛେ, ସେ ଭିତରୁ କେଉଁ ପାଠଟି ମଣିଷ ପ୍ରଥମ ସ୍ପର୍ଶ ପାଇଥିଲେ? ପାଠ ପଢ଼ି ପଢ଼ି ଗଲା ବେଳକୁ କେଉଁ ଜ୍ଞାନଟିକୁ ଆମେ ପ୍ରଥମେ ସ୍ପର୍ଶ କରିଛେ? ଯାଯାବର ଜୀବନ ତମାନେ ସମସ୍ତେ ଜାଣିଛ। ମଣିଷ ଯେତେବେଳେ ଯାଯାବର ଜୀବନ ଯାପନ କରୁଥିଲା, ଗୋଟିଏ ଗୋଷ୍ଠୀଗତ ଜୀବନ ଯାପନ କରୁଥିଲା, ଗୋଟେ ଗୋଟେ ଦଳ ଦଳ ହେଇକିରି ରହିଥିଲେ। ଏବଂ ସେହି ସମୟରେ ମଣିଷ ପାଖରେ ଦୁଇଟି ଆହ୍ୱାନ ଥିଲା, ଟୁ ଚ୍ୟାଲେଞ୍ଜେସ୍। ଗୋଟେ ଚ୍ୟାଲେଞ୍ଜ କ'ଣ? ବାହ୍ୟ ଶତ୍ରୁର ଆକ୍ରମଣ। ଗୋଟିଏ ଦଳ ଏଠି ଅଛନ୍ତି, ଆଉ ଗୋଟେ ଦଳ ଆସିକି ତାଙ୍କୁ ଆକ୍ରମଣ କରୁଥିଲା। ତମ ପାଖରେ କୌଣସି କୋଡ଼ିଫାଇଡ୍ ଲ ସେତେବେଳେ ନଥିଲା। ସେତେବେଳେ ଯେଉଁ ନିୟମଟି ଥିଲା, ସେ ନିୟମଟି ହେଉଛି ଜୋର ଯାର ମୂଲକ ତାର ବା the survival of the fittest। ଯିଏ ସବୁଠୁ ଯୋଗ୍ୟ, ସେ କେବଳ ଏଠି ସର୍ଭାଇଭ୍ କରିପାରିବ। ଏବଂ ସେ ଯୋଗ୍ୟତାର ପରିମାପ କ'ଣ ଥିଲା? ଶକ୍ତି, ଦୈହିକ ବଳ, ମାନସିକ ବଳ ନଥିଲା, ଦୈହିକ ବଳ ଥିଲା। ବୁଝିଲ? ଗୋଟିଏ ଥିଲା ଏକ୍ସଟର୍ନାଲ ଆଟାକ୍ ବା ବାହ୍ୟ ଶତ୍ରୁର ଆକ୍ରମଣ ଏବଂ ଆଉ ଗୋଟିଏ ଥିଲା କ'ଣ ନା ଅନ୍ତର୍ଦ୍ୱନ୍ଦ୍ୱ। ନିଜେ ଯେଉଁ ଗୋଷ୍ଠୀ ଅଛନ୍ତି, ଧରାଯାଉ ଗୋଟିଏ ହରିଣ ମାରିକି ଆଣିଛନ୍ତି, ଜଣକୁ ସଫିସିଏଣ୍ଟ ହେଉନାହିଁ, ସମସ୍ତେ କ୍ଷୁଧାର୍ତ। କ'ଣ କରୁଥିଲେ? ମାଡ଼ି ବସୁଥିଲେ, ତାଙ୍କ ତାଙ୍କ ଭିତରେ କଳହ କରୁଥିଲେ ଏବଂ ଯିଏ ସର୍ଭାଇଭାଲ ଫିଟେଷ୍ଟ, ଯିଏ ଯିଏ ସବୁଠୁ ଯୋଗ୍ୟ ଥିଲା, ସେ ତାକୁ ଖାଉଥିଲା ବା ଆହରଣ କରୁଥିଲା। ତ ଗୋଟେ ଦିନ ସେମାନେ ବସିଲେ, କହିଲେ, ଏଥିରୁ ମୁକ୍ତି ପାଇଁ ରାସ୍ତା କ'ଣ? ମଣିଷ ସବୁବେଳେ, ମନେ ରଖ, ପ୍ରତ୍ୟେକ ସମୟରେ ସେ ଚିନ୍ତା କରିଛି ଗୋଟେ ଚିନ୍ତନ ପ୍ରକ୍ରିୟା ଭିତରେ ଏବଂ ଯେଉଁ ଅଭାବଟିକୁ ସେ ଅନୁଭବ କରିଛି, ତାର ସମାଧାନ ପାଇଁ ସେ ରାସ୍ତା ଖୋଜିଛି। ଯିଏ ସମାଧାନର ମାର୍ଗଟି ଦେଇଛି, ସେ ତା ପାଇଁ ଗୁରୁ ପାଲଟି ଦେଇଛି, ରାଇଟ୍? ତ ତାର ସମାଧାନ ପାଇଁ ସେମାନେ କ'ଣ କଲେ? କହିଲେ, ନା, ଏଥିରୁ ମୁକ୍ତି ପାଇବା ପାଇଁ କେବଳ ଗୋଟାଏ ମାତ୍ର ଉପାୟ ଅଛି। କ'ଣ ଅଛି ନା, ଆମ ଭିତରେ ଯେତେ ଲୋକ ଅଛନ୍ତି, ସେମାନଙ୍କ ଭିତରୁ ଜଣକୁ ଆମେ ନେତା ଭାବରେ ତାକୁ ଆମେ ମାନିବା ଏବଂ ତାର ଦାୟିତ୍ୱ କ'ଣ ରହିବ? ସିଏ ଆମକୁ ସୁରକ୍ଷା ପ୍ରଦାନ କରିବ। ତାହେଲେ ମୂଳ ବିନ୍ଦୁଟି କ'ଣ ଥିଲା? ସୁରକ୍ଷା ପ୍ରଦାନ କରିବା ପାଇଁ ଯିଏ ସବୁଠାରୁ ହୃଷ୍ଟପୃଷ୍ଟ, ଯିଏ ସବୁଠାରୁ ବଳଶାଳୀ, ସିଏ ହେବ ଆମର ନେତା ଏବଂ ଆମେ ତାକୁ ମାନିବା, ସିଏ ଯାହା କହିବ ତାକୁ ଶୁଣିବା। ଏବଂ ସିଏ ତାର ପ୍ରଥମ କର୍ତ୍ତବ୍ୟ ରହିବ କ'ଣ ନା, ସିଏ ଆମକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବ, ଆମକୁ ପ୍ରୋଟେକ୍ସନ୍ ଦେବ ଏବଂ ଆମ ଭିତରେ ଯେଉଁ ଦ୍ୱନ୍ଦ୍ୱଟି ଆସିବ, ତାର ସମାଧାନ କରିବ। ତାହେଲେ ମୋତେ କୁହ, ବର୍ତ୍ତମାନ ଗୋଟେ ସମାଜର ପ୍ରକ୍ରିୟା ଭିତରେ ପ୍ରଥମ ନେତୃତ୍ୱଟି କେଉଁଠୁ ଆରମ୍ଭ ହୋଇଥିଲା? ଏଇ ଯାଯାବର ଜୀବନ ଭିତରୁ ଆରମ୍ଭ ହୋଇଥିଲା ଏବଂ ସେ ନେତୃତ୍ୱ ନେଇଥିଲା ଆମକୁ ରାଜା। ତାପରେ ଆସିଛି ଅର୍ଥନୀତି, ତାପରେ ଆସିଛି ସମାଜ। ଏଇଟା ମୋର ଗୋଟିଏ ଗବେଷଣାତ୍ମକ ଅନୁଭୂତି ଗୋଟେ। ତାପରେ କ'ଣ କରାଗଲା? କହିଲା, ରାଜା ସିନା ବଳରେ ଶକ୍ତିଶାଳୀ, ତାକୁ କିଏ ଜଣେ ଜ୍ଞାନ ଦେବାକୁ ପଡ଼ିବ। ତାହେଲେ କିଏ ଜ୍ଞାନ ଦେବ? ଯାହା ପାଖରେ ବୁଦ୍ଧି ଟିକେ ଅଧିକ ଅଛି, ଯିଏ ଟିକେ ଚାଲାକ ଚତୁର। ତାକୁ ରାଜା କହିଲେ, କହିଲେ, ମୁଁ ତମକୁ ଗୁରୁ ଭାବରେ ମନୋନୀତ କଲି। ଏବଂ ତମର କାମ ହେଲା ତମେ ମୋତେ ଦିଗ୍ଦର୍ଶନ ଦେବ। ଯେଉଁଠି ମୁଁ ଭୁଲ କରିଦେଉଥିବି, ସେଇଠି ତମେ ମୋତେ ସଚେତନ କରୁଥିବ, ମୋତେ ରାସ୍ତା ଦେଖାଉ ଦେଉଥିବ। ସେଥିପାଇଁ ସିଏ ହେଲେ ରାଜଗୁରୁ। ବୁଝିପାରିଲ? ଯଦି ରାଜଗୁରୁ ଟାଇଟଲ କାହା ପାଖରେ ଅଛି, ତମେ ଜାଣିଦେଇଛ କାହିଁକି ତମେ ରାଜଗୁରୁ। ରାଜାଙ୍କର ଗୁରୁ ଭାବରେ ତମକୁ ଗ୍ରହଣ କରାଯାଇଥିଲା ବୋଲି ତମେ ରାଜଗୁରୁ ହେଲ। ତମର ଅନ୍ୟ ଟାଇଟଲ ଥିଲା। ପାରଳାଖେମୁଣ୍ଡି ଯେଉଁ ରାଜଗୁରୁ ବଂଶ ଅଛନ୍ତି, ତାଙ୍କର ପ୍ରଥମ ଟାଇଟଲ ଥିଲା ତ୍ରିପାଠୀ। ସତ୍ୟନାରାୟଣ ରାଜଗୁରୁଙ୍କର ଗୋସାଇ ବାପାଙ୍କର ଗୋସାଇ ବାପା ଥିଲେ ମଧୁ ତ୍ରିପାଠୀ। ସିଏ ପାରଳାଖେମୁଣ୍ଡି ଆସିଲା ପରେ ରାଜାଙ୍କ ଦ୍ୱାରା ରାଜଗୁରୁ ଉପାଧି ପ୍ରାପ୍ତ ହେଇକି ରାଜଗୁରୁ ବଂଶ ଆରମ୍ଭ ହୋଇଛି। ମୋ ଜୀବନ ସଂଗ୍ରାମରେ ସତ୍ୟନାରାୟଣ ରାଜଗୁରୁ ଏଇଟା ଲେଖିଛନ୍ତି। ବୁଝିପାରିଲ? ରାଜା, ତମେ ମନେ ରଖ ଯେ ରାଜା କେବଳ ଜଣଙ୍କ ପାଖରେ ମୁଣ୍ଡ ନୁଆଇବ। ସେ କିଏ? ଗୁରୁ। ଆଉ କାହା ପାଖରେ ସେ ମୁଣ୍ଡ ନୁଆଇବ ନାହିଁ। ତେଣୁ ସେ ଯେଉଁ ଗୁରୁ ପ୍ରକ୍ରିୟା ଆସିଲା, ସେ ଗୁରୁ ପ୍ରକ୍ରିୟାଟି କ'ଣ ନା ଯିଏ ତମକୁ ଦିଗ୍ଦର୍ଶନ ଦେବ, ଯିଏ ତମକୁ ରାସ୍ତା ଦେଖେଇବ, ଭୁଲ କଲାବେଳେ ଯିଏ ତମକୁ ସଚେତନ କରିଦେବ, ସିଏ ହେଉଛି ତମର ଗୁରୁ। ବୁଝିପାରିଲ? ତେଣୁ ଗୁରୁମାନେ କେବଳ ଏଇଠି ତମକୁ ପାଠ ପଢ଼ୁଥିବା ରାଜନୀତି ବିଜ୍ଞାନ ବା ଭୂଗୋଳ ବା ଇତିହାସ ପଢ଼ଉଥିବା ମଣିଷମାନେ ତମର ଗୁରୁ ନୁହନ୍ତି। ସେଥିପାଇଁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଅବଧୂତଙ୍କର 24 ଗୁରୁ ଉପାଖ୍ୟାନରେ ଯେ ରାସ୍ତାରେ ଯିଏ ଯେତେବେଳେ ତମକୁ ଜ୍ଞାନ ଦେଇଛି, ସେ ତମର ଗୁରୁ ପାଲଟି ଯାଇଛି। ଆମେ ଯେମିତି 33 କୋଟି ଦେବତାଙ୍କର ଗୋଟେ ପରିକଳ୍ପନା କରିଛୁ, କେଉଁଠୁ ଆସିଲା ସେ 33 କୋଟି ଦେବତାର ପରିକଳ୍ପନା? ମଣିଷ ଯେତେବେଳେ ଯାଯାବର ଜୀବନଯାପନ କରୁଥିଲା, ଯେତେବେଳେ ପ୍ରକୃତି ଉପରେ ନିର୍ଭର କରୁଥିଲା, ଯିଏ ତାକୁ ବଞ୍ଚିବାରେ ସାହାଯ୍ୟ କରିଛି, ଗୋଟେ ସମ୍ଭ୍ରମତାର ସହିତ ତା ପାଖରେ ମୁଣ୍ଡ ନୁଆଇ ଦେଇଥିଲା ଏବଂ ତାକୁ ଦେବତା ଭାବରେ ଆଖ୍ୟାୟିତ କରିଥିଲା। କେତେବେଳେ ତାକୁ ଅଗ୍ନି ସାହାଯ୍ୟ କରିଛି, କେତେବେଳେ ବାୟୁ ସାହାଯ୍ୟ କରିଛି, କେତେବେଳେ ସମୁଦ୍ର ସାହାଯ୍ୟ କରିଛି, କେତେବେଳେ ଆକାଶ ସାହାଯ୍ୟ କରିଛି, କେତେବେଳେ କିଏ ତାକୁ ସାହାଯ୍ୟ କରିଛନ୍ତି, ବୃକ୍ଷ କରିଛି, ଗଛ କରିଛି, ପକ୍ଷୀ କରିଛି, ପଶୁ କରିଛନ୍ତି ଏବଂ ସେ ସମସ୍ତଙ୍କୁ ଗୁରୁ ଭାବରେ ଗ୍ରହଣ କରିଛି ବା ଦେବତାର ଆସନରେ ବସେଇ ଦେଇଛି, କାରଣ ସେମାନେ ତାକୁ ରାସ୍ତା ଦେଖେଇଛନ୍ତି। ତେଣୁ ଗୁରୁ ହେବାର ବୋଝ ଗୋଟିଏ ମୋ କାନ୍ଧରେ ଅଛି। ଗୁରୁ ହେବାର ଗୋଟେ ବୋଝ ମୋ କାନ୍ଧରେ ଅଛି, କାରଣ ସମାଜ ମୋତେ ଗୋଟେ ଦାୟିତ୍ୱ ଦେଇଛି, ଗୋଟେ ବୋଝରେ ବୋଝେଇ ଦେଇଛି ଯେ ତୁ ଆସନ୍ତା ପିଢ଼ିକୁ ଦିଗ୍ଦର୍ଶନ ଦେବୁ। ତୋତେ ଦାୟିତ୍ୱ ଦିଆଗଲା, ତୁ ଆସନ୍ତା ପିଢ଼ିକୁ ଦିଗ୍ଦର୍ଶନ ଦେବୁ। ତେଣୁ ସେଇ ଦିଗ୍ଦର୍ଶନର ପ୍ରକ୍ରିୟା ଭିତରେ ଗୋଟେ ବୋଝ ନେଇକି ମୁଁ ରାସ୍ତା ଚାଲିଛି। ସମସ୍ତେ ସେ ବୋଝ ନେଉଛନ୍ତି। ସମାଜ ଭିତରେ ବଞ୍ଚିଥିବା ମଣିଷମାନେ, ସେମାନଙ୍କ ଭିତରେ ଆଉ ଗୁରୁ ଭିତରେ ଫରକଟା ହେଉଛି, ସମସ୍ତେ ସେ ବୋଝକୁ କାନ୍ଧରେ ବୋହୁଛନ୍ତି, ଗୁରୁଟିଏ ସେ ବୋଝକୁ ହୃଦୟରେ ବୋହି ଚାଲିଛି। କାରଣ ହୃଦୟର ବୋଝ ତମେ ରାସ୍ତାରେ ଚାହିଁଲେ ବି କେଉଁଠି ରଖିପାରିବ ନାହିଁ। ହୁଏତ କାନ୍ଧର ବୋଝକୁ ସାମୟିକ ଭାବରେ ରାସ୍ତା ଉପରେ ଥୋଇ ଦେଇକରି ତମେ କ୍ଳାନ୍ତ ଉପଶମ କରିପାର, କିନ୍ତୁ ହୃଦୟରେ ତମେ ଯେଉଁ ବୋଝକୁ ବୋହି ଚାଲିଛ, ସେ ବୋଝକୁ ତମେ କେବେ ହେଲେ କେଉଁଠି ରଖିପାରିବ ନାହିଁ। ତେଣୁ ପିଲାମାନେ, ଚେତନା ଭିତରେ କେବଳ ଗୋଟିଏ କଥା କହିବି, ଗୋଟିଏ ସ୍ୱପ୍ନ ଦେଖେଇବି। ସମୟ ଆସିଛି ସଞ୍ଚରିତ କରିବାର ପ୍ରକ୍ରିୟା। ସେ ଆଦିମ ଯାଯାବର ଜୀବନରୁ କୃଷିଭିତ୍ତିକ ଜୀବନ, ତାପରେ ଶିଳ୍ପଭିତ୍ତିକ ଜୀବନ, ତାପରେ ଗୋଟେ କର୍ପୋରେଟ୍ ସେକ୍ଟର ଲାଇଫଷ୍ଟାଇଲ, ସବୁ ଭିତରେ କେଉଁଠି ନା କେଉଁଠି ମଣିଷ ଖୋଜିଛି ଜ୍ଞାନଟିଏ, ଗୋଟିଏ ଉପଦେଶ ଦେବା ପାଇଁ ଗୋଟିଏ ଉପଦେଶଟାକୁ ପାଖରେ ରଖିଛି। ତାରି ଅଭିପ୍ରାୟରେ, ତାରି ସୂଚନାରେ ସେ ରାସ୍ତା ଚାଲୁଛି ଏବଂ ସେଇ ବୋଝକୁ ବୋଝେଇଲା ଭିତରେ କେଉଁଠି ନା କେଉଁଠି ମୁଁ ଆଶା କରିବି, ସାମାଜିକ ଭାବରେ ସେ ବୋଝ ତମ କାନ୍ଧକୁ ବି ଯିବ। ଗୋଟେ ସାମାଜିକ ପ୍ରାଣୀ ଭାବରେ ବଞ୍ଚିବାର ସ୍ୱପ୍ନଟିଏ ଦେଖ, ହୃଦୟରେ ବଞ୍ଚିବାର ସ୍ୱପ୍ନଟିଏ ଦେଖ ଏବଂ ତମର ସମାଜ ପାଇଁ ଯେଉଁ ବୋଝ ଟିକକ ତମେ ରଖିଛ ବା ଯେଉଁ ବୋଝରେ ତମେ ଆଗକୁ ଯାଇଛ, ସେ ବୋଝକୁ ମଧ୍ୟ ତମ କାନ୍ଧରେ ରଖ ଏବଂ ଆଗକୁ ଚାଲ। ଧନ୍ୟବାଦ।